हेलो एवरीवन, वेलकम बैक टू माय चैनल। केमती अच्छा आपण मैंने आशा करछि आपण मैंने बहुत भले थे, आम मैंने भी बहुत बढ़िया से अच्छु। तेबे मु आपण को सहित इवनिंग रा व्लॉग आज शेयर करछि। तबे मु पूजा करछि, पूजा कर साला परे मु आपण मान को सहित आज चिकली को मिसेबी। बहुत जनकर काली मोर पछ वीडियो रे कमेंट थिला कि जियो को देखेबे बोली, चलंतु तो आपण मान को भितर बहुत जन झीव को देखापी चाहूँगे कहते झील को वीडियो रे आना आ झील आज वीडियो रे अच्छी अच्छी चिकलु आज वीडियो रे अच्छी। हेलो हेलो को एबे कौन हला ना, मु जस्ट पूजा करके आसली, पूजा करके आसला बेलू खेलुला खेलिकी तले बस देखिए पलाए। एबे तो बेड्रे छाड़ी होनी तो तले बस पलि खेलना देखी आसला बेलू मैडम कौन करना सेपट को उल्टी पड़ी उल्टिकी मैंने कादुच खेली खेलिकी ना पड़ जा देख ए कौन देखु एपट देख देख के आंटी मैंने सब तुमको डाक देख एपट देख सब आंटी मैंने अच्छा। हेलो तो हेलो आंटी केमती अच्छा समस्ते एक पट नहीं केमती अच्छा समस्ते केमती अच्छा किसी किसी कर दिया किसी कर दिया सुना हाँ खेला पर पर खेले चिकली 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 मामलो चिकले मुचकिना पुचकिना पुचकिना देखो एपड़ा साइड कथा भाई कथा भाई बसी कथा सब बताओ तो हेलो आंटी आंटी मानी केमती अच भले अच कि नहीं देखो बताओ हाय हेलो हाय हाय झूले झूले कर दो झूले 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 झुली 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 मामा झुली गेलू झुली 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 कर झुली झुली देखो एक झुली झुली कर दिया हाँ झुली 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 झुले झुली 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 पड़ जा झुली झुली तो खेलना सब पड़ी से खाली से देखु झुली झुली ए देख भाई आंटी मैंने सब कथा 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 हो ताको खुएबी ताको इवनिंग रे आपल प्यूरी दिए तो अति पर आपल प्यूरी देवी खाई सारापर सी एवं तो खेले एवं तो पूरा खेली बस रात रात तो बहुत लेट शो कि एवं तो पूरा खेलुची के समय खेल भितर टी जब शोब दस पंद्रह मिनट शोब बेसी टाइम शोएन रात में कन्स्टांट शोब जो पूरा कन्स्टांट शोप सकाल तरह जो उठा कथ उठ रात में मु मैंने पूरा शोवा पूर्व जो मुझे सेलेक् देखिए खुएक शोई दिए खाबार तो बहुत प्रॉब्लम करुच्ची तथा सेमती टी टे करके खुआ पड़ू कि खाबार तो बहुत प्रॉब्लम डाली तो बिल्कुल खाबी सब काढ़ी दब छुतु करके ओट्स टे भल पाँच खाया ओट्स तो सब देखे ना कि तथा मैं डिनर गोटे टाइम तो दूसरी कि ओट्स टाइम टे पसंद आउ बाकी जो भी जिन सब थुतु करके खाऊँ एपट देखिए कर नपट कर एपट कर एपट सब आंटी मानी अच्छा देख आचा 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 मो पाखे सब बचा आचा मुझ केलु केलु कल भी आचा देख सब आंटी मान गुड़ाक देख देख कितने आंटी अच्छा सब देखते तुम शुणु ना तुम दुष्ट भारी तुम्हें बहुत दुष्ट तुम्हें बहुत दुष्ट बुझे तुम्हें बहुत दुष्ट बहुत दुष्ट तुम ना कहीं तुम ना कहीं कहीदि आंटी मानी को कहीदि पचार सब आंटी मानी कौन बेबिले ना कह कहीदि बेस कांद कहती ना खेलु कि रही है दरकार न रही कांद एब अच्छी मुझे ठीक अच्छे मुझे यू पलि किचन बड़क को आरम्भ हो जाए ये देखे तुम तुम टय सब देखे ये देखे ये देखे देख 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 ता पाखे बसला मैंने बस लिया टाइम एत टाइम पास हो मतलब किसी कम ही करके इच्छा नहीं बस बस बहुत बहुत टाइम पड़ोस दस खेल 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 ये खेल आज मुझे रात कौन खाइबा बन पेपर में किसी मैंने फाइनाल करनी कहीं सकाल टाइम लंच रे कौन हो बलराम जल्दी अफिस जा साढ़े एगारटा बारटा भितर अफिस जाऊँ तो से लंच बहुत जल्दी हो बहुत सिंपल मैंने तरीके हो फटाफट लंच सकाल उठी ब्रेकफास्ट करके लंच कराया पड़ी तो कौदिन जो टे लेट्रे जाते से हाँ ठीक अच्छे मतलब टाइम मिले मो लंच पूरा ठीक ठाक बनाऊँ भल आइटम बनाऊँ अधिक आइटम कि जो दिन से साढ़े एगारटा भितर जाऊँ फटाफट जमी कि खिचड़ी होगा खिचड़ी किसी आइटम गोटे आइटम साइड आइटम किसी गोटे करके खाई पड़ा और मुझे खाइए कहीं मुझे न खाइले ना मोर बहुत लेट जाए आई ये आड़बानी खाया ये शोब जो से मतलब खाया पड़े से रात में प्रपर मुझ सब जहाँ भी मोर इच्छा जो भी मोर डिमांड था कि बलराम जहाँ भी डिमांड था रात से आइटम मुझ बनाए आ
ଆଉ ଏଇସବୁ କଥା ଆଉ ଆପଣମାନଙ୍କ କଥା ଆପଣମାନେ କମେଣ୍ଟ ସେକ୍ସନ୍ରେ ଜଣେଇବେ। ଆଉ ମୋର ନା ୟୁଟ୍ୟୁବ୍ରେ ବହୁତ ପ୍ରୋବ୍ଲେମ୍ ସବୁ କ'ଣ ହେଇଛି ଏପର୍ଯ୍ୟନ୍ତ ମୁଁ ୟୁଟ୍ୟୁବ୍ର ମାନେ ମୁଁ ଏତେ କିଛି ଚେକ୍ କରିନି ଆଉ କାହିଁକିନା ମୁଁ ବହୁତ ଦିନ ହେଇଗଲାଣି ଭିଡ଼ିଓ ପୋଷ୍ଟ କରୁନଥିଲି ସେଥିପାଇଁ ଏବେ କ'ଣ ସବୁ ପ୍ରୋବ୍ଲେମ୍ ବି ୟୁଟ୍ୟୁବ୍ରେ ଟିକେ ଟିକେ ପ୍ରୋବ୍ଲେମ୍ ହେଇଛି ତାକୁ ମୁଁ ଟିକେ ସବୁ ଟାଇମ୍ ମିଳିଲେ ମୁଁ ଯାଇକି ତାକୁ ଚେକ୍ କରିବି। ଏବେ ତ ମୁଁ ବ୍ଲଗ୍ ପୋଷ୍ଟ କରିବି ତାପରେ ମୋତେ ଟାଇମ୍ ମିଳିଲା ପରେ ମୁଁ ସେଗୁଡ଼ା ସବୁ ଚେକ୍ କରିକି ତାର ଯାହା ବି କିଛି ପ୍ରୋବ୍ଲେମ୍ ତାକୁ ସବୁ ସର୍ଟ ଆଉଟ୍ କରିବାକୁ ପଡ଼ିବ କାହିଁକିନା ବହୁତ ଦିନ ହେଇଗଲାଣି ମୋତେ ଭିଡ଼ିଓ ଦେଇନି ନା ସେଥିପାଇଁ ତ କିଛି ନା କିଛି ପ୍ରୋବ୍ଲେମ୍ ହେଇଥିବ ତାକୁ ଦେଖିଲେ ଜଣାପଡ଼ିବ। ମୁଁ ଏମିତି ସେଗୁଡ଼ା ସବୁ ମାନେ ଚେକ୍ କରିକି ଭିଡ଼ିଓ କରିନି ଏବେ ତ ଭିଡ଼ିଓ ବନାଉଛି କରୁଛି ଆପଣମାନେ ଦେଖନ୍ତୁ ଭିଡ଼ିଓ। ଆଉ ହଁ ଯେଉଁମାନେ ବି ମୋ ଚ୍ୟାନେଲ୍କୁ ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଭିଉ ମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି ବହୁତ ଜଣ ଅଛନ୍ତି ସେମାନେ ମୋ ଭିଡ଼ିଓ ଦେଖନ୍ତି କିନ୍ତୁ ସବସ୍କ୍ରାଇବ୍ ବି କରିନାହାନ୍ତି ସେମାନେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ସବସ୍କ୍ରାଇବ୍ କରନ୍ତୁ ମୁଁ ବାଧ୍ୟ ତାକୁ କରେନି କି କରିନି କରନ୍ତୁ। ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ମାନେ କେଉଁ ଟାଇପ୍ର ମତଲବ କ'ଣ ଆପଣ ଚାହୁଁଛନ୍ତି ମୋ ଭିଡ଼ିଓରେ ଏକ୍ସଟ୍ରା ଆପଣ କ'ଣ ଚାହୁଁଛନ୍ତି କାହିଁକିନା ଏବେ ତ ଏକ୍ସଟ୍ରା ମୋ ଭିଡ଼ିଓରେ ହେଉଛି ମୋ ବେବି ଯେଉଁଟାକି ଅବଭିଅସ୍ଲି ଆଗରୁ ମୋ ଭିଡ଼ିଓରେ ବହୁତ ମୋର ସବସ୍କ୍ରାଇବର୍ ମାନେ ଅଛନ୍ତି ଭିଡ଼ିଓ ସମେତ ମୋତେ ସବୁବେଳେ କହିଲେ ଦିଦି ବେବି କେବେ ଆସିବ ବେବି କେବେ ହବ ତ ଫାଇନାଲି ବେବି ଘୁଣିକି ଆସିଗଲି। ଏଇ ଛୁନା ନା ଏଇ ଛୁନା ନା ଏଇ ଛୁନା ଏଇ ଛୁନା ଏପଟେ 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 ଏଇ ଦେଖ ଏପଟେ ଦେଖ ଏପଟେ ଦେଖ ଏଇ ଚଙ୍ଗ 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 ତ ଏବେ ମୁଁ ତାକୁ ଶୋଇଦେଲି ତାକୁ ନିଦ ବି ବହୁତ ଆସୁଥିଲା ତ ମୁଁ ତାକୁ ଶୋଇକି ମୁଁ ଏପଟେ ଆସିଲି ଟିକିଏ ଇଭିନିଂରେ ଟିକିଏ ବଳରାମ ଆସିବି ଅଫିସ୍ରୁ ତ ତାଙ୍କ ପାଇଁ କିଛି ଖାଇବା ବନେଇବା ପାଇଁ ତ ଖାଇବା ମୁଁ ଆଜି ପୋହା ଛୋଲେ ବନେଇବି ତ ସେଥିପାଇଁ ମୁଁ ଛୋଲେ ପାଇଁ ମସଲା ରେଡ଼ି କରୁଛି। ମସଲାରେ ମୁଁ ଏଥିରେ ପିଆଜ ଟମାଟୋ ସବୁ ଏକା ସାଙ୍ଗରେ କାଟିକିନା ମୁଁ ୟାକୁ ବ୍ଲେଣ୍ଡ କରିଦେଇଛି ପିଆଜ ଟମାଟୋ ରସୁଣ ଟିକିଏ ଅଦା ତା ଦେହରେ ଟିକିଏ ଗୁଜୁରାତି ଆଉ ଟିକିଏ ଡାଲଚିନି ଆଉ ଟିକିଏ ଜିରା ଆଉ 2-3 ଗୋଲମରିଚ ତାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଏବେ ମୁଁ କୁକର୍ ବସେଇଛି କୁକର୍ରେ ଟିକିଏ ସୋରିଷ ତେଲ ନେଇଯାଇଛି ସୋରିଷ ତେଲ ଗରମ ହେଇସାରିଲା ପରେ ତା ଦେହରେ ମୁଁ ତେଜପତ୍ର ଟିକିଏ ନେଇଛି ଆଉ ତେଜପତ୍ର ଟିକିଏ ଚଡ଼କି ଆସିଲେ ତା ଦେହରେ ମୁଁ ଏବେ ଜିରା ନେଇଯିବି ତ ଜିରା ଟିକିଏ ଫୁଟିଗଲେ ତାପରେ ମୁଁ ତା ଦେହରେ ମସଲା ଯେଉଁ ବ୍ଲେଣ୍ଡ କରି ରଖିଥିଲି ସେ ମସଲା ସକ ସବୁ ପକାଇଦେବି। ମସଲା ପକାଇ ଦେଇକି ମସଲାକୁ ମୁଁ ଟିକିଏ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକିଏ କଷି ନେବି। ସିଏ ଶୋଇଲା ଭିତରେ ହିଁ ମୁଁ ଯାହା କିଛି ଖାଇବା ଫଟାଫଟ ଫଟାଫଟ ବନାଉଛି ଆଉ ଉଠିଯିବ ମାନେ ତ ମୋତେ ଖୋଜିବ ସିଏ ତା ପାଖରେ ରହିବାକୁ ପଡ଼ିବ ତାରି ଭିତରେ ହିଁ ଜଲ୍ଦି ଜଲ୍ଦି ଯେମିତି ଜଲ୍ଦି ହେବ ସେମିତି ହିଁ ମୁଁ ଫଟାଫଟ ତା ଭିତରେ ସବୁ ବନେଇ ଦେଉଛି। ଏବେ ମୁଁ ତା ଦେହରେ ସବୁ ପାଉଡ଼ର ମସଲାଗୁଡ଼ା ଦେଇଦେବି ମୁଁ ଏଥିରେ କାଶ୍ମୀରୀ ପାଉଡ଼ର ଦେଉଛି ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ତାପରେ ମୁଁ ତା ଦେହରେ ଟିକିଏ ଛୋଲେ ମସଲା ନେବି ଆପଣଙ୍କ ପାଖରେ ଯଦି ସବଜି ମସଲା ଅଛି ସବଜି ମସଲା ବି ଦେଇପାରିବେ ଆଉ ଦେହରେ ଟିକିଏ ମୁଁ କସ୍ତୁରୀ ମେଥି ପତ୍ର ପକାଉଛି ତା ଦେହରେ ଛୋଲେର ନା ବହୁତ ସୁନ୍ଦର ଗୋଟେ ସ୍ମେଲ୍ ଆସେ କସ୍ତୁରୀ ମେଥି ପତ୍ରରେ ତାକୁ ସବୁ ଭଲ ଭାବରେ ମିକ୍ସ କରିକି ଟିକିଏ କଷିବା ପାଇଁ ଛାଡ଼ିଦେବି। ମସଲା ଟିକିଏ କଷେଇ ଆସିଲା ପରେ ତା ଦେହରେ ମୁଁ ଏବେ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ ଦେଇକି ତାକୁ ଟିକିଏ ଭଲ ଭାବରେ ମିକ୍ସ କରିନେବି। ତେବେ ମସଲା ପୁରା କଷି ହେଇଗଲାଣି ତା ଦେହରେ ମୁଁ ଯେଉଁ ଛୋଲେ ସବୁ ଭିଜେଇକି ରଖିଥିଲି ତାକୁ ପକାଇଦେବି। ମୁଁ ଏକୁ ଏକା ସାଙ୍ଗରେ ହିଁ ବନାଉଛି ମୁଁ ଏମିତି ଛୋଲେକୁ ସିଝେଇକି ଯେମିତି ବନାଏ ସେମିତି ବି ବନାଏ କିନ୍ତୁ ଏବେ ମୋ ପାଖରେ ତ ଟାଇମ୍ ନାହିଁ ସେଥିପାଇଁ ମୁଁ ଏମିତି ହିଁ ବନାଉଛି ଆଉ ଏମିତି ବି ବହୁତ ଟେଷ୍ଟ ଲାଗେ କାହିଁକିନା ଏମିତି ବନେଇଲେ ନା ସବୁ ଯେମିତି ଲାଗେ କି ମସଲାଗୁଡ଼ା ସବୁ ପୁରା ଛୋଲେ ଭିତରେ ସବୁ ମିଶିଯାଇଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏଇସବୁ କଷି ହେଇଗଲା ତ ଛୋଲେ ପକାଇକି ତାକୁ 2-3 ଟିକିଏ କଷି ଦେଇକି ତା ଦେହରେ ମୁଁ ଏବେ ଗରମ ପାଣି ଦେଇଦେବି ଯେତିକି ଗ୍ରେଭି ଦରକାର ସେ ଅନୁସାରେ ମୁଁ ପାଣି ଦେଇଦେବି ପାଣି ପକାଇକି ତାକୁ ଟିକିଏ ଭଲରେ ମିକ୍ସ କରିନେବି। ମିକ୍ସ କଲା ପରେ ମୋ ପାଖରେ ଗୋଟେ ସକାଳର ଗୋଟେ ବଞ୍ଚିଥିଲା ଗୋଟେ ଆଳୁ ଗୋଟେ ଫାଳେ ଆଳୁ ବଳିଥିଲା ତ ସେଇ ଆଳୁକୁ ମୁଁ ଏମିତି ଚକଟିକି ତାକୁ ପକାଇଦେବି ସବୁ ପକାଇ ଦେଇକି ତା ଦେହରେ ମୁଁ ଏବେ କଭର୍ ଦେଇକି ତାକୁ ମୁଁ 4-5 ସିଟି ଆଣିବା ପାଇଁ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ବି ଏମିତି ଟାଇପ୍ର ଟ୍ରାଏ କରିବେ ବହୁତ ଟେଷ୍ଟି ଲାଗେ ବହୁତ ଇଜି ଫଟାଫଟ ବନେଇ ବି ଯାଏ ଅଫିସ୍ ଫଫିସ୍ ପାଇଁ ଏଇଟା ବହୁତ ବଢ଼ିଆ। ଏବେ ଏବେ ଆମେ ପୋହା ପାଇଁ ମୁଁ ଷ୍ଟାର୍ଟ କରିବି ପୋହା ବନେଇବା। ଉଠିଗଲାଣି ତୁମେ ଉଠିଗଲାଣି ମାମାକୁ ତ ଡାକୁନ ମାମାକୁ ତ ଡାକୁନ ତୁମେ
ଭାବୁଛି କି ନିଜେ ନିଜେ ଖେଳି ଖେଳି କରୁଛ? ଏଇ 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 ବୁଗି ଏଇ ଉଚ୍ଚ ଏଇ ଲାଦି ଉଠ ଉଠ ଆଉ ତୁ ନା ଉଠ ମାମା ଚିତ ଖେଳି ଖେଳି ଗଲିଓ ଉଠ ନା ଉଠ ଚିଠି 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 ସେ କ'ଣ ଏଇତା ମାମା କେତେ କାମ କରିକି ଅଛିଲେ ତମେ ଚୋଇଛ ପେଟ ମାଲିକ ହୋଇପାରିଲେ କେତେ କରିବ ମାମା ଆଲେ ବାଙ୍ଗୁନି କି ହ୍ୟାଲୋ ଜମା ତୁମେ ହାଲ କରି ହାଇ ହ୍ୟାଲୋ ଆମେ ଯାଉଛୁ ପୁଣି ଆମେ ନୂଆ ବ୍ଲକରେ ଆସିବା କହିଦିଅ କହିଦିଅ କାନ୍ତି ମାନେ ସମସ୍ତେ ନିଜର କେୟାର ନବ ମୁଁ ପୁଣି ଆସିବି କଥା ହବା ପୁଣି କଥା ହବା ମୁଁ ଏବେ ବୋକି ହେଲାନି ମୋତେ ମୁଁ ଏବେ ଯାଉଛି ହାମ କହିଲି ମୋ ମାମା ଖାଇବାକୁ ଦେବ ମୋତେ ମୁଁ ଯାଉଛି ମୋତେ ବୋକି ହେଲାନି ମୁଁ ଖାଇବି ପୁଣି ଆସିବି ନେକ୍ସଟ ବ୍ଲକ କହିଲେ ଯାଉଛି ଜୟ ଜଗନ୍ନାଥ କହିଦିଅ ଜୟ ଜଗନ୍ନାଥ କହିଦିଅ ଜୟ ଜଗନ୍ନାଥ ତାକୁ ଟିକେ ସେପଟେ ଟିକେ ଖୁଆଇକି ତାକୁ ଟିକେ ଖେଳନା ଦେଇକି ପୁଣି ଆସିଲି। ଆସିଲା ପରେ ଏପଟେ ପୋହା ବନେଇବି। ପୋହା ମୋ ପାଖରେ ଯାହା ଯାହା ଜିନିଷ ଅଛି ମୁଁ ସେଇଥିରେ ପୋହା ବନାଉଛି, କାହିଁକିନା ମୋ ପାଖରେ ଭୃଷଙ୍ଗପତ୍ର ନଥିଲା। ଗଛ ମୋର ଗୋଟେ ଥିଲା ସେଇଟା ମରିଯାଇଛି ଗଛଟା, ତ ଭୃଷଙ୍ଗପତ୍ର ବି ନଥିଲା। ଯାହା ଯାହା ମୋ ପାଖରେ ଅଛି ସେମିତି ମୁଁ ବେଶୀ କିଛି ଜିନିଷ ବି ଭେଜିଟେବୁଲ କିଛି ପକାଉନି। ଆଉ କେବେ ମୁଁ ତା'ର ଗୋଟେ ବହୁତ ବଢ଼ିଆ ପ୍ରପର୍ ରେସିପି ବନେଇବି ପୋହାର। ଆଉ ତ ମୁଁ ସୋରିଷ ତେଲ ନେଇଯାଇଛି, ସୋରିଷ ତେଲରେ ଟିକିଏ ଜିରା ଟିକିଏ ହେଙ୍ଗୁ ପକାଇ ଦେଉଛି, ପକାଇକି ଟିକିଏ ଜିରା ଟିକିଏ ଫୁଟିବା ଯାଇକି ଛାଡ଼ିଦେବି। ଜିରା ଫୁଟିଗଲା ପରେ ତା'ଦେହରେ ମୁଁ ପିଆଜ ଆଉ କଞ୍ଚାଲଙ୍କା ପକାଇଦେବି, ପକାଇ ଦେଇକି ତାକୁ ଟିକିଏ ଭାଜିନେବି ପିଆଜ କଞ୍ଚାଲଙ୍କାକୁ। ସମସ୍ତେ ତ ଏମିତି ହିଁ ପୋହା ବନାଉଥିବେ। ହଁ ଟିକିଏ ଟିକିଏ ମୁଁ ତା'ଦେହରେ ବାଦାମ ବି ପକାଏ, ବାଦାମ ବି ସରିଯାଇଛି ଆସିନି, ତ ମୁଁ ଏମିତି ଜଲ୍ଦି ଜଲ୍ଦି ବନାଇ ଦେଉଛି। ଆଉ ତା'ଦେହରେ ତ ଏମିତି ଛୋଲେ ଅଛି, ତ ମୁଁ ବାଦାମ ଯେହେତୁ ନଥିଲା ସେଇଥିପାଇଁ ମୁଁ ତା'ଦେହରେ ଟିକିଏ ଛୋଲେ ଯେଉଁ ରଖିଦେଇଥିଲି ଚଣା, ଯେଉଁ କାବୁଲି ଚଣା, ତ ସେକୁ ବି ପକାଇ ଦେଉଛି। ଦେଖନ୍ତୁ ସିଏ ଏକୁଟିଆ ଥିଲା ବୋଲି ମୁଁ ଏପଟେ ରୋଷେଇ କରୁଥିଲି, କାନ୍ଦ ଆରମ୍ଭ ହୋଇଗଲା, ତ ସେଇଠୁ ମୁଁ ତାକୁ ପୁଣି ଟିକିଏ ନେଇକି ଆସିଛି। ଛୋଟ ଛୁଆ ପୁରା ସମ୍ଭାଳିକି କାମ କରିବା ନା ବଡ଼ କଷ୍ଟ, ତ ଆଦରେ ମୁଁ ଟିକିଏ ସେଇ ଯେଉଁ ଛୋଲେ ଥିଲା ସେଇକୁ ଟିକିଏ ପକାଇଦେଲି। କେମିତି ଜଲ୍ଦି ଜଲ୍ଦି ରୋଷେଇ କରିକି ରୁମ୍କୁ ଯିବି ସେଇ ମାନେ ମୋତେ ଆଉ ବାଟ ହିଁ ଦିଶୁନି। ଧରିକି କାମ କରିବା ନା ବହୁତ କଷ୍ଟ ହେଉଛି, ମାନେ ଗୋଟେ ହାତରେ ଧରିକି ଡର ବି ଲାଗୁଛି ଟିକିଏ। ସିଏ ଏବେ ଆସ୍ତେ ଆସ୍ତେ ବହୁତ ଦୁଷ୍ଟ ହେଲାଣି ନା, ବହୁତ ଡର ଲାଗୁଛି। କିଚେନ୍ରେ ବି ଧରିକି କାମ କରିବାକୁ ଡର ଲାଗୁଛି। ବହୁତ ଜଣ ତ ଧରିକି କାମ କରିନିଅନ୍ତି, ବଟ୍ ମୋତେ ଟିକିଏ ମୋର ଅଭ୍ୟାସ ହେଇନି ନା, ମୋତେ ଟିକିଏ ଟିକିଏ ଅଭ୍ୟାସ ହେଇଗଲେ ବହୁତ ହେଇଯିବ ସବୁ କିଛି। ଆଉ ମୁଁ ଏଥିରେ ହଳଦୀ ଲଙ୍କା ଗୁଣ୍ଡ ଆଉ ଟିକିଏ ସବଜି ମସଲା ଟିକିଏ ପକାଇ ଦେଉଛି, ଆଉ ଟିକିଏ କସ୍ତୁରୀ ମେଥି ପତ୍ର ପକାଇ ଦେଉଛି। ଯେହେତୁ ମୋ ପାଖରେ ଭୃଷଙ୍ଗ ପତ୍ର ନଥିଲା, ତ କସ୍ତୁରୀ ମେଥି ପତ୍ର ପକାଇ ଦେଉଛି। ଏଥିରେ ବି ବହୁତ ଭଲ ଲାଗେ ପୋହା, କାହିଁକିନା ବହୁତ ଟାଇମ୍ ମୁଁ ଏମିତି ବି ବନେଇ ଦିଏ ଯେତେବେଳେ, କାହିଁକିନା ଏବେ ତ ବାହାରକୁ କୋଭିଡ଼ ପାଇଁ ମୁଁ ଭୃଷଙ୍ଗ ପତ୍ର ବାହାରୁ ଆଣୁନି କି ବାହାରକୁ ବି ବେଶୀ ଯାଉନି, ତ ଏବେ ତ ମସଲା ହେଇଗଲା ପରେ ତା ଦେହରେ ମୁଁ ପକାଇଦେଲି ଚୁଡ଼ା, ଯେଉଁ ଧୋଇକି ରଖିଥିଲି ତ ଚୁଡ଼ାକୁ ପକାଇଦେଲି, ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବି।
ତା ଦେହରେ ମୁଁ ଟିକିଏ ଲେମ୍ବୁ ଚୁପୁଡ଼ି ଦେବି। ଆପଣ ଚାହିଁଲେ ଯେଉଁମାନେ ଖଟା ଯାକ ପସନ୍ଦ ନାହିଁ ସେ ଲେମ୍ବୁ ବି ନ ଚୁପୁଡ଼ି ପାରିବେ, ଲେମ୍ବୁ ଟିକିଏ ଚୁପୁଡ଼ି ଦେଇକି ବାସ ହେଇଗଲା। ତାପରେ ମିକ୍ସ କରିଦେବି, ବାସ ଏବେ ଛାଡ଼ିଦେବି। ଆଉ ବଳରାମ ଆସିଲେ ଯାଇକିନା ମୁଁ ତାଙ୍କୁ ଦେବି ଖାଇବା ପାଇଁ, ଆଉ ମୁଁ ଖାଇବି କାହିଁକିନା ଆକୁ ରଖିକି ତ ଖାଇ ହେବନି। ଆସିଲା ପରେ ଜଣେ ତାକୁ ଚାହିଁଲେ ଆଉ ଆମେ ଜଣେ ଜଣେ କରିକିନା ଖାଇବୁ। ତ ଦେଖନ୍ତୁ ମୋର ମୁଁ ବନେଇଥିଲି ପୋହା ଆଉ ତାପରେ ଛୋଲେ। ଛୋଲେ ବହୁତ ବଢ଼ିଆ ହେଇଥିଲା ଆଉ ଟେଷ୍ଟ ବି ବହୁତ ଭଲ ହେଇଥିଲା। ଆପଣ ଯଦି ଏମିତି ତ କରୁଥିବେ ବହୁତ ଜଣ, ଯଦି କରିନାହାନ୍ତି ତ ଏମିତି ଗୋଟେ ଥର ଟ୍ରାଏ କରିବେ। ତ ଆଜି ପାଇଁ ଏତିକି ରହିଲି, ପୁଣି ନୂଆ ଭିଡ଼ିଓ ଗୋଟେ ନେଇକି ବହୁତ ଜଲ୍ଦି ଆସିବି। ନମସ୍କାର, ଜୟ ଜଗନ୍ନାଥ।